ପିଏମ୍ କିଷାନ ବିଷୟରେ ଯେଉଁ ଭିଡ଼ିଓଟା ବନା ହେଇଛି, ପିଏମ୍ କିଷାନ କେଉଁ କାରଣରୁ ଆସୁନି, କ'ଣ କଲେ ଆସିବ, କେମିତି ଆମେ ଏହାକୁ ଆମେ ହାତେଇବା, ଏହାର କାରଣ କ'ଣ, ଜମି ଥିଲା ବାଦେ ମଧ୍ୟ ଆମେ କ'ଣ ପାଇଁ ପାଉନୁ। ତ ସବୁଠୁ ମୁଖ୍ୟ କାରଣ ହେଉଛି, ଯଦି ଆମ ଫ୍ୟାମିଲିରେ 30-40 ଏକର ଜମି ଅଛି, ଫିର୍ ବି ଆମେ ପିଏମ୍ କିଷାନ ଯୋଜନା ପାଉନୁ, ତ ଏଇଟା ଆମର ସରକାର ଉପରେ ଭୁଲ ଦେଇ ଦେଉଛୁ, କିନ୍ତୁ ଆମର ଭୁଲ ଅଛି। ଯଦି ଆମର ଜେଜେବାପାଙ୍କ ନାଁରେ ହେଉ କି ଅଜାଙ୍କ ନାଁରେ ହେଉ କି ଯାହା ନାଁରେ ବି ଅଛି, ଆମର ଉପରେ ଉତ୍ତରାଧିକାରୀ ଯିଏ ଥିଲେ ବା ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ, ସେମାନଙ୍କର ଯାହା ବି ଜମି ଥିଲା, ତାକୁ ଭାଗ ଭାଗ କରି ଆମ ପର୍ଯ୍ୟନ୍ତ ଆସିଲା ବେଳକୁ ମନେକର 5 ଏକର, 7 ଏକର କମ୍ ଅଛି, ତ ଆମେ ଯୋଗ୍ୟ ହେଇପାରିବା। ଯଦି 5 ଏକର ଅଧିକ ଜମି ପଳାଇ ଆସୁଛି, ଆମର ଯେତେବେଳେ ହକ୍ ଆସିବ ଜମି ଉପରକୁ, ତ ଆମେ ସେଠୁ ଆମେ ପାଇପାରିବାନି। ସରକାରଙ୍କର ନିୟମ ହେଉଛି, 5 ଏକରରୁ କମ୍ ଯାହାର ଜଳସେଚିତ ଜମି ଅଛି, ତ ସେମାନଙ୍କୁ ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ, ପଇସା ମିଳିବ। କିନ୍ତୁ ଆମେମାନେ 3 ଏକର ହେଇକି ମଧ୍ୟ ଆମେ ମିଳୁନି। 3 ଏକର ଯେତେବେଳେ ଜମି ଆମର ଥିଲେ ମଧ୍ୟ ଆମେ ପାଇପାରୁନୁ। କାରଣ ଆମେ ସଠିକ୍ ଭାବରେ ଯାଇପାରୁନୁ କି କ'ଣ କାମ କଲେ ଆମେ ସେ ପଇସା ପାଇବା, ସେଇଟା ବି ଆମେ ଜାଣିନୁ। ତ ଏଥିପାଇଁ ଆମକୁ ନିକଟସ୍ଥ କୃଷି କେନ୍ଦ୍ରକୁ ଯିବାକୁ ପଡ଼ିବ, ନହେଲେ ଜନସେବା କେନ୍ଦ୍ରକୁ ଯାଇକି ବୁଝିବାକୁ ପଡ଼ିବ। ତ ତା ପୂର୍ବରୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝେଇଦେବି। ଯଦି ଆପଣଙ୍କ ପାଖରେ 5 ଏକରରୁ କମ୍ ଜମି ଅଛି, କିନ୍ତୁ ଆପଣ ଜମି ପାଉ ମାନେ ପିଏମ୍ କିଷାନ ପଇସା ପାଉନ ଜମି ବାବଦରେ, ତ ଆପଣ ନିଶ୍ଚୟ ପାଇବେ। ଏ ଭିଡ଼ିଓ ଦେଖିଲା ପରେ ମୁଁ ଯେମିତି କହିବି, ଆପଣ ସେମିତି କରନ୍ତୁ। ଆପଣଙ୍କର ଜମି ଯାହା ବି ଅଛି, ତାକୁ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାନ୍ତୁ, ମାନେ ଫାର୍ମର ରେଜିଷ୍ଟ୍ରେସନ କରାନ୍ତୁ। ଫାର୍ମର ରେଜିଷ୍ଟ୍ରେସନ କରାଇବା ପାଇଁ ଆପଣଙ୍କର ଜମି ଆପଣଙ୍କ ନାଁରେ ରହିବା ବାଧ୍ୟତାମୂଳକ। ଯଦି ଆପଣଙ୍କ ନାଁରେ ନାହିଁ, ତ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ଜମି ପଟ୍ଟାକୁ ପ୍ରଥମେ ଆପଣଙ୍କ ନାଁରେ କନଭର୍ଟ କରନ୍ତୁ। ହେଲା ପରେ ଫାର୍ମର ରେଜିଷ୍ଟ୍ରେସନ କରନ୍ତୁ। ଫାର୍ମର ରେଜିଷ୍ଟ୍ରେସନ ହେଲା ପରେ ଆପଣ ପିଏମ୍ କିଷାନ ଯୋଜନା ନିଜେ ମୋବାଇଲ ଥ୍ରୋରୁ କରିପାରିବେ, ନହେଲେ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିପାରିବେ। ଏଇଟା ହେଲା ପରେ ଆପଣ ଟିକେ କୃଷି କେନ୍ଦ୍ରକୁ ଯାଇକି ପରାମର୍ଶ କରନ୍ତୁ। ସେଠି ଜଣାନ୍ତୁ ଯେ କି ସାର୍, ଆମେ ଅନଲାଇନରେ ଆପ୍ଲାଏ କରିଦେଲୁ, ଆମେ ପାଇବୁ ନା ନାହିଁ? ଏସବୁ ଗୋଟେ ହେଲା ଡିପାର୍ଟମେଣ୍ଟ। ଏବେ ଆସିଲା ବ୍ୟାଙ୍କିଂ। ଯେତେ ସବୁ ସକ୍ସେସ୍ ହେଇସାରିଲା ପରେ, ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନ୍ ହେଲା ପରେ, ଲାଷ୍ଟ ଷ୍ଟେଜ୍ ହେଉଛି ବ୍ୟାଙ୍କିଂରେ। ଆପଣ ଯେତେବେଳେ ବ୍ୟାଙ୍କ ଖାତା ଗୋଟେ ଖୋଲିଛନ୍ତି, ସେଇ ଖାତାକୁ ଆଧାର କାର୍ଡ଼ରେ ଲିଙ୍କ କରାନ୍ତୁ। ତାପରେ ଡିବିଟି ଆକ୍ଟିଭ୍ କରାନ୍ତୁ ବ୍ୟାଙ୍କ ପାସବୁକ୍ରେ। ଆପଣ ଯଦି ଡିବିଟି ଆକ୍ଟିଭ୍ କରାଇବେ, ତ ଆପଣଙ୍କର ଡାଇରେକ୍ଟ ପଇସା ଖାତାରେ ପଡ଼ିଯିବ। ଯଦି ଏସବୁରେ ଯେକୌଣସି ଗୋଟିଏ ବି ଭୁଲ ଥାଏ, ଆପଣଙ୍କୁ ପଇସା ମିଳିବ ନାହିଁ। ତ ସେଥିପାଇଁ ଆପଣ ପ୍ରଥମେ କ'ଣ କରିବେ? ଜମି ଖାତା ଆପଣଙ୍କ ନାଁରେ କରାଇବେ, ତାପରେ ଫାର୍ମର ରେଜିଷ୍ଟ୍ରେସନ କରାଇବେ। ଫାର୍ମର ରେଜିଷ୍ଟ୍ରେସନ କରି ଆପଣଙ୍କର ଖାତା ବା ଆପଣଙ୍କର ଜମି ପଟ୍ଟାକୁ କିଷାନ, ସିଏମ୍ କିଷାନରେ ଯାଇକି, ପୋର୍ଟାଲରେ ଯାଇକି ଆପଣ ରେଜିଷ୍ଟ୍ରେସନ କରାଇ ପାରିବେ। ତାପରେ ପିଏମ୍ କିଷାନରେ ମଧ୍ୟ କରାଇ ପାରିବେ। ଦୁଇଟା ସବୁ ପଇସା ଆପଣଙ୍କୁ ଆସିବ। ଯାହାର ଜମି 5 ଏକରରୁ କମ୍ ଅଛି, ଜଳସେଚିତ ଜମି ହେଇଥିବ, ତାଙ୍କୁ ମିଳିବ। ଯଦି 6-7 ଏକର ହେଇଗଲା, ସେମାନଙ୍କୁ ପିଏମ୍ କିଷାନ ହେଉ କି ସିଏମ୍ କିଷାନ ମିଳିବ ନାହିଁ। ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବେକାରଠାରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଆଉ ଯାହାର 5 ଏକରରୁ କମ୍ ଅଛି, ସେମାନେ ପାଇବେ। ଧର ତୁମ ବାପାଙ୍କର କି 5-7 ଏକର ଅଛି, କିନ୍ତୁ ତାଙ୍କୁ ତୁମେ ଦୁଇଟା ପୁଅ, ତ ଦୁଇଟା ପୁଅ ମିନ୍ସ ଦୁଇଟା ପୁଅକୁ ଅଲଗା ଅଲଗା ଭାଗ କରିଦିଅ। 3 ଏକର, 2, 4 ଏକର ପଡ଼ିବ। ତ ଦୁଇ ଜଣ ସବୁ ହିତାଧିକାରୀ, ଆପଣ ପଇସା ପାଇପାରିବେ। ଏଥିପାଇଁ ଆପଣ ବ୍ୟସ୍ତ ହେବାର ନାହିଁ। ଠିକ୍ ଭାବରେ ପରିଚାଳନା କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଫିର୍ ବି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସମାଧାନ ଦେବି।